ଏହା ଏକ ଅକ୍ଷମଣୀୟ ତ୍ରୁଟି। ଏହା ଉପରେ ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଯେଉଁଭଳି ଭାବରେ ବକ୍ତବ୍ୟ ରଖିଲେ ଯେ ଇଏ ହେଉଛି ମହାପ୍ରଭୁଙ୍କର ଇଚ୍ଛା, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆହୁରି ଆଘାତ ଦେଇଛି। ଗତକାଲି ପୁରୀରେ ପହଣ୍ଡି ସମୟରେ ଯେଉଁ ଅଘଟଣ ଘଟିଲା ତାହା ମୋତେ କେବଳ ବ୍ୟଥିତ କରିନି, ଯଦି ଦେଖିବେ 4.5 କୋଟି ଓଡ଼ିଆ ତଥା ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଛି। ତାଙ୍କ ଭାବାବେଗକୁ ବହୁତ ଠେସ୍ ପହଞ୍ଚିଛି। ସେ ଯାହାକୁ ଭଲ ପାଆନ୍ତି, ଯିଏ ତାଙ୍କର ପ୍ରାଣକେନ୍ଦ୍ର, ଯେଉଁଠି ତାଙ୍କର ଅନ୍ତରାତ୍ମା ରୁହେ, ସିଏ ଯେଉଁଭଳି ଭାବରେ ପଡ଼ିଗଲେ ତାକୁ ନେଇକି ସମସ୍ତେ ବ୍ୟଥିତ, ମର୍ମାହତ, ଲଜ୍ଜିତ। ଆପଣମାନେ ସମସ୍ତେ ଜାଣିଛନ୍ତି ଗତକାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ସମୟରେ ବଡ଼ ଠାକୁର ଯେଉଁଭଳି ଭାବରେ ପଡ଼ିଗଲେ, ତଳେ ପଡ଼ିଗଲେ, ସମସ୍ତଙ୍କୁ ସେ ଘଟଣା ଅତ୍ୟନ୍ତ ମର୍ମାହତ କରିଛି, ବ୍ୟଥିତ କରିଛି। ଯେକୌଣସି ଲୋକ ଯିଏ ବି ଭଗବାନଙ୍କୁ ଟିକିଏ ଭଲ ପାଆନ୍ତି, ଯିଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟିକିଏ ବି ମନେ ପକାନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାକର ଘଟଣା ହୋଇଛି, ଯେଉଁଥିପାଇଁ କି 4.5 କୋଟି ଓଡ଼ିଆ ଆଜି ସମସ୍ତେ କାନ୍ଦୁଛନ୍ତି, ମନ ଦୁଃଖରେ ଅଛନ୍ତି। ଏଇଭଳି ଏକ ଅଭାବନୀୟ ଘଟଣା, ଏକ ଅତ୍ୟନ୍ତ ଲଜ୍ଜାକର ଘଟଣା ବିଷୟରେ ଆମେ ଭାବିଥିଲୁ ଯେ କିଛି ସରକାର ସେ ବିଷୟରେ କଥାବାର୍ତ୍ତା କରିବେ, କିନ୍ତୁ ଯେଉଁଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ତାଙ୍କର ମନ୍ତବ୍ୟ ଦେଲେ, ସେ ମନ୍ତବ୍ୟ ଆମ ସମସ୍ତଙ୍କୁ ଆହୁରି ବ୍ୟଥିତ କରିଛି। ଆପଣ ଦେଖିବେ ଯେ ପ୍ରତ୍ୟେକ ଓଡ଼ିଆ ଆଜି କେଉଁଠି ନା କେଉଁଠି ଅତ୍ୟନ୍ତ ଦୁଃଖର ସହିତ ସେ ତାକୁ ନେଇଛନ୍ତି। ସେମାନେ କହିଲେ ଯେ ଇଏ ହେଉଛି ମହାପ୍ରଭୁଙ୍କର ଇଚ୍ଛା। ଏଇଟା ଅତ୍ୟନ୍ତ ଦୁଃଖ ସମସ୍ତଙ୍କୁ ଦେଇଛି, ସମସ୍ତଙ୍କୁ ମର୍ମାହତ କରିଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସରକାର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଇ ରଥଯାତ୍ରାକୁ ସୁଚାରୁ ରୂପେ ତୁଲାନ୍ତୁ ଏବଂ ଯେମିତି ମହାପ୍ରଭୁଙ୍କର କୌଣସି ଅସୁବିଧା ନ ହୁଏ ରଥଯାତ୍ରାରେ, ସେମିତି କାର୍ଯ୍ୟକ୍ରମ କରନ୍ତୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏଥିରେ ସହଯୋଗ କରନ୍ତୁ। ଏହା ଏକ ଅକ୍ଷମଣୀୟ ତ୍ରୁଟି। ଏହା ଉପରେ ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଯେଉଁଭଳି ଭାବରେ ବକ୍ତବ୍ୟ ରଖିଲେ ଯେ ଇଏ ହେଉଛି ମହାପ୍ରଭୁଙ୍କର ଇଚ୍ଛା, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆହୁରି ଆଘାତ ଦେଇଛି। ପ୍ରଥମେ ତ ତାଙ୍କର ପ୍ରଭୁ ଯେଭଳି ଭାବରେ ତଳେ ପଡ଼ିଗଲେ ପହଣ୍ଡି ସମୟରେ, ସିଏ ତ ଆଘାତ ଦେଇଛି, ଯେଉଁଥିପାଇଁ କି ସମସ୍ତେ ମର୍ମାହତ, ବ୍ୟଥିତ, ଦୁଃଖିତ, ଲଜ୍ଜିତ। ତା ଉପରେ ଇଏ ଯେଉଁଭଳି ଭାବରେ ରିମାର୍କ, ସେ ରିମାର୍କ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ଆଘାତ ଦେଇଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ପହଣ୍ଡି ଠାରୁ ଆରମ୍ଭ କରିକି ଆଜି ମାନେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରା ରଥଯାତ୍ରାର କାର୍ଯ୍ୟକ୍ରମ ସୁଚାରୁ ରୂପେ କେମିତି ସମାପନ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର।